ଓଡ଼ିଶା ଗସ୍ତରେ ବିଜେପି ଚାଣକ୍ୟ ଆଜି ରାତିରେ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିମାନ ବନ୍ଦରରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀଙ୍କୁ ଦିଆଯିବ ଭବ୍ୟ ସମ୍ବର୍ଦ୍ଧନା। ସୋମବାର ସକାଳ 8ଟାରେ ଲିଙ୍ଗରାଜ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବେ ଗୃହମନ୍ତ୍ରୀ। ଏହାପରେ କଟକ ଗସ୍ତରେ ବାହାରିବେ ଶାହା। କଟକ ଗସ୍ତ ବେଳେ ବିଭିନ୍ନ ଛକରେ ତାଙ୍କୁ ସ୍ୱାଗତ କରାଯିବ। ଗୃହମନ୍ତ୍ରୀ ତାଙ୍କର ଏହି କଟକ ଗସ୍ତ ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ପରିଦର୍ଶନ କରି ନେତାଜୀଙ୍କୁ ମାଲ୍ୟାର୍ପଣ କରିବେ। ଦୈନିକ ଖବରକାଗଜ ପ୍ରଜାତନ୍ତ୍ର 75ତମ ପ୍ରତିଷ୍ଠା ଦିବସ ତଥା ଆଜାଦି କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଶାହା। କଟକରୁ ଫେରିବା ପରେ ଦଳୀୟ କାର୍ଯ୍ୟାଳୟରେ ହରଘର ତ୍ରିରଙ୍ଗାର ଏକ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହ ବିଜେପି ନେତୃବୃନ୍ଦଙ୍କ ସହ ଆଲୋଚନା କରିବେ। ଅପରାହ 4:30ରେ ମେଫେୟାର ହୋଟେଲରେ ମୋଦି R20 ପୁସ୍ତକର ଲୋକାର୍ପଣ କରିବେ। ଦେଖନ୍ତୁ ଆଜି ରାତିରେ ଆସିକରି ପହଞ୍ଚିବେ, ପାଖାପାଖି 9:30 ପରେ ଆସିକରି ସ୍ପେଶାଲ ବିମାନ ଯୋଗେ ଆସିକରି ଏଠି ପହଞ୍ଚିବେ। ପହଞ୍ଚିଲା ପରେ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏଠୁ ଗଲାପରେ ରାତିରେ ଆଜି ସେ ଭୁବନେଶ୍ୱରରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ଯେହେତୁ ଶ୍ରାବଣ ମାସର ସୋମବାର ଅଛି, କାଲି ସକାଳେ ପ୍ରଭୁ ଲିଙ୍ଗରାଜଙ୍କର ବାବା ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ଲିଙ୍ଗରାଜ ମନ୍ଦିର ଯିବେ। ଲିଙ୍ଗରାଜ ମନ୍ଦିର ଦର୍ଶନ ପରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ସଭାପତି ମାନ୍ୟ ସମୀର ମହାନ୍ତିଙ୍କ ଘରକୁ ଜଳପାନ ପାଇଁ ଯିବେ ଏବଂ ଶେଷରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଯାଇକରି ମାଲ୍ୟାର୍ପଣ କରିବେ। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସେଠୁ ଇଣ୍ଡୋର ଷ୍ଟାଡିୟମରେ ପ୍ରଜାତନ୍ତ୍ରର ଯେଉଁ ଉତ୍ସବ ଅଛି ସେଠି ଯୋଗ ଦେବେ। ସେଠୁ ଯୋଗ ଦେଇସାରି ତାପରେ ପାର୍ଟି ଅଫିସରେ ଆସିକରି ପହଞ୍ଚିବେ। ଓଡ଼ିଶାର ଯେଉଁ କାର୍ଯ୍ୟକର୍ତ୍ତା ସମସ୍ତେ ଆସି ପାର୍ଟି ଅଫିସରେ ଏକତ୍ରିତ ହୋଇଥିବେ, ତାଙ୍କ ପାଖରେ ତ୍ରିରଙ୍ଗା ଯେଉଁ ଅଭିଯାନ ହର ଘର ତ୍ରିରଙ୍ଗା ଅଭିଯାନ ତାର ଗୋଟେ ଶୁଭାରମ୍ଭ କାଲି ସେଠି କରାଯିବ। ସେପଟେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗୃହମନ୍ତ୍ରୀଙ୍କ ଗସ୍ତ ଲାଗି ଭୁବନେଶ୍ୱରରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗସ୍ତ ପୂର୍ବରୁ ଶାହାଙ୍କ କାର୍ଗେଟ୍ର ରିହର୍ସାଲ୍ କରିଛି କମିଶନରେଟ୍ ପୋଲିସ। ଏୟାରପୋର୍ଟ ସହ ମେଫେୟାର ହୋଟେଲ ଯାଇ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି ଭୁବନେଶ୍ୱର ଡିସିପି। ସେପରି କଟକରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ପୋଲିସ ଓ ଟ୍ରାଫିକ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଓ କାର୍ଯ୍ୟକ୍ରମ ସ୍ଥଳୀର ସ୍ଥିତି ସମୀକ୍ଷା କରିଛନ୍ତି କଟକ ଜିଲ୍ଲାପାଳ, ଡିସିପି, ସିଏମ୍ସି କମିଶନର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବେ କରାଯାଇଛି ଆମ ତରଫରୁ। ଭୁବନେଶ୍ୱର ଭିତରେ ଆମେ 22 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ କରିଛୁ। ରୁଟ୍ ଲାଇନିଂ ଓ ଅନ୍ୟ ମିଟିଂ ପ୍ଲେସେସ୍ରେ ଆମ ଦ୍ୱାରା ଆରେଞ୍ଜମେଣ୍ଟ ଆମେ କରିଛୁ। CRP ସ୍ପେଶାଲ ବ୍ରାଞ୍ଚ ଅର୍ ଭୁବନେଶ୍ୱର UPD ପୋଲିସ ତରଫରୁ ଗୋଟେ ଆଡ଼ଭାନ୍ସ ସିକ୍ୟୁରିଟି ଚେକ୍ ଆମେ କରିସାରିଛୁ। କାର୍କେଡ୍ ଆରେଞ୍ଜମେଣ୍ଟ ରିହର୍ସଲ କରାଯାଉଛି ଅର୍ ସବୁ ଦୃଷ୍ଟିରୁ ଆମେ ଧ୍ୟାନ ଦେଉଛୁ କି କୌଣସି ବି ପ୍ରକାରର ସିକ୍ୟୁରିଟି ଲ୍ୟାପ୍ସେସ୍ ହେବ ନାହିଁ। ଆମର ଦେଖନ୍ତୁ ଆମର ଏରାଉଣ୍ଡ 30 ପ୍ଲାଟୁନ୍ରୁ ଉର୍ଦ୍ଧ ଫୋର୍ସ ଡିପ୍ଲଏଡ଼୍ ହେବେ, ଆଉ ତତ୍ସଙ୍ଗେ ସଙ୍ଗେ ଆମ କଟକ UPDର ଯେତେ ଅଫିସର୍ସ ଆଉ ଫୋର୍ସ ଅଛନ୍ତି ସେମାନେ ମଧ୍ୟ ଟ୍ରାଫିକ୍ ଆରେଞ୍ଜମେଣ୍ଟ ତ ଆମର ଅଲରେଡ଼ି ହେଇଛି। ମୁଁ ଯେହେତୁ କହିଲି ଟ୍ରାଫିକ୍ ଆରେଞ୍ଜମେଣ୍ଟ ଇଜ୍ ଏ ପାର୍ଟ ଅଫ୍ ଦି ଆରେଞ୍ଜମେଣ୍ଟ। ଆଉ ଯେଉଁ ଯେଉଁ ଭେନ୍ୟୁକୁ ଯିବେ, ନେତାଜୀ ବର୍ଥ ପ୍ଲେସ୍ରେ ଗୋଟେ ଆରେଞ୍ଜମେଣ୍ଟ ରହିଛି, ଇଣ୍ଡୋର ଷ୍ଟାଡିୟମ୍ରେ ଗୋଟେ ଆରେଞ୍ଜମେଣ୍ଟ ରହିଛି, ଟ୍ରାଫିକ୍ରେ ହେଲିପ୍ୟାଡ଼୍ରେ ସମସ୍ତ ଆରେଞ୍ଜମେଣ୍ଟ ଆମର ରହିଛି। ଶାହାଙ୍କ ସ୍ୱାଗତ ପାଇଁ ଟ୍ୱିନ୍ ସିଟିରେ ପୋଷ୍ଟର ଓ ବ୍ୟାନର ଛାଇ ଯାଇଥିବା ବେଳେ ଚଳଚଞ୍ଚଳ ବିଜେପି କ୍ୟାମ୍ପ। କଟକରୁ ଇମ୍ରାନ ଖାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।